କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ, ମୁଁ ବି ଭଲ ଅଛି। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଟାଇମ୍ ଆସିକି ହେଇଛି 10:00, ତ ପୁଅ ଖାଇ ପିଇକି ସକାଳୁ ପଳାଇଛି, ସ୍କୁଲ ପଳାଇଲାଣି। ତ ସକାଳେ କ'ଣ କରିଥିଲେ ନା, ଯେହେତୁ ଆଜି ସଂକ୍ରାନ୍ତି କି ବୁଧେଇ ଓଷା ଗୋଟେ ଦିନରେ ହିଁ ପଡ଼ୁଛି, ତ ସଂକ୍ରାନ୍ତିରେ ତ ଅରୁଆ ଖିଆ ହୁଏ, କିନ୍ତୁ ମୁଁ ବୁଧେଇ ଓଷାରେ ଅରୁଆ ଖାଏନି। ତ ଖାଲି ପୁଅ ପାଇଁ କ'ଣ କରିଛି ନା, ଯେଉଁ ଦିନ ଅରୁଆ ଭାତ ରାନ୍ଧିଦେଇଥିଲି ଆଉ ବୁଟ ଆଳୁ ତରକାରୀ କରିଦେଇଥିଲି, ତ ସିଏ ଖାଇଦେଇକି ପଳାଇଲା। ତ ମୋର ଯେହେତୁ ବୁଧେଇ ଓଷା ପଡ଼ୁଛି, ତ ମୁଁ ତ ଅରୁଆ ଖାଇବିନି, ତ ଯାହା ରୁଟି କି ଯାହା ଏମିତି କ'ଣ କରିକି ଖାଇଦେବା। ତ ଆସିକି 10:00 ହୋଇଗଲାଣି, ଏଠୁ ପୂଜା ବି ଆରମ୍ଭ ହୋଇଗଲାଣି, ଯେଉଁ ବୁଧେଇ ଓଷା ପୂଜା ବି ଆରମ୍ଭ ହୋଇଗଲାଣି। ତ ପୂଜା ଆଡ଼େ ଯିବା, କେମିତି କ'ଣ ପୂଜା ହେଉଛି ଆପଣମାନଙ୍କୁ ନିଶ୍ଚିତ ମୁଁ ଦେଖାଇବି। ଆପଣମାନେ ମୋ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ମାନେ ଜଣାନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଅଲରେଡ଼ି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଚ୍ୟାନେଲକୁ ଯିବା, ଦେଖିବା କେମିତି ପୂଜା କ'ଣ ହେଉଛି। କ'ଣ ବାନ୍ତି ହେଲା ନା? ଏମିତି ଘରେ ମୋ ବାଟ ସବୁବେଳେ ଚା ପିଇକି ଆଙ୍କର ମୁଣ୍ଡ ବୁଲାଇ ଯାଉଛି, ନ ମୁଣ୍ଡ ବୁଲାଇ ଗଲା, ଗଲେ ଖାଇବ ଏତେ ବ୍ୟସ୍ତ ରାତିକି ପୂଜା ସରିଲା ପରେ ନାଇଁ।
ତ ଏଠି ମୁଁ ଟିକେ କ'ଣ କରୁଛି ନା ଖାଇବା ପାଇଁ ଅଟା ଚକୁଳି କରିଦେଉଛି। ତ ଅଟା ଚକୁଳି କେବେଠୁ ଖିଆ ହେଇନି। ତ ଯେହେତୁ ଆଜି ସଂକ୍ରାନ୍ତିକୁ ଆଡ଼େ ବୁଧେଇ ଓଷା ପଡ଼ୁଛି, ତ ସଂକ୍ରାନ୍ତି ଖାଲି ହେଇଥିଲେ ତ ଅରୁଆ ହାତ ଖିଆ ହେଇଥାନ୍ତା। ଯେହେତୁ ବୁଧେଇ ଓଷା ତ ବୁଧେଇ ଓଷାରେ ମୁଁ କେବେ ଖାଏନି ଅରୁଆ ହାତ, ସେଥିଲାଗି ରୁଟିକି ପରଟା ଯାହା କରିଥାନ୍ତି। ତ ଟିକେ ଲେଟ୍ ହେଇଗଲା, ସିଆଡ଼େ ପୂଜା ହେଉଥିଲା ଯେଉଁ ସିଆଡ଼େ ଟିକେ ପଳେଇଥିଲି। ତ ଭାବିଲି ଅଟା ଚକୁଳି କେଉଁଦିନଠୁ ଖିଆ ହେଇନି, ତ ଅଟା ଚକୁଳି କରିକି ଖାଇଦେବା। ଏଠି ଟିକେ ଅଟା ଚକୁଳି କରିଦେଉଛି। ତ ଏମିତି ସବୁ କରିଦିଏ, କରିସାରିଲା ପରେ ଖାଇଦେଇକି ତା'ପରେ ଆପଣମାନଙ୍କ ସହିତ କଥା ହେଉଛି।